ନମସ୍କାର, ମୋର ଜେଜେ ନିମାଇ ମିଶ୍ରଙ୍କର କଥା ଓ କବିତାକୁ ମୁଁ ଆଦିଶ୍ରୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଗଳ୍ପ ଫୁଲର ବୋଝ। ବାପାଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନାହାନ୍ତି। ବୟସ ବଢିବା ସଙ୍ଗେ ସଙ୍ଗେ ଜିଦଖୋର ଭାବଟା ବଢି ବଢି ଚାଲିଛି ବାପାଙ୍କର। ଯାହା ବୁଝିଥିବେ ସେଇଆ। ପତ୍ନୀ କମଳାଙ୍କୁ ଡାକି କହିଲେ, ବୁଝିଲ କମଳା, ତୁମେ ଟିକେ ବାପାଙ୍କୁ ବୁଝାଇ ଦିଅ। ବାପା ମାଙ୍କ ଏଇ ବୟସରେ ଆମେ ତାଙ୍କୁ ଏକା ଛାଡି ଚାଲିଯିବାଟା ଠିକ ହେବ ନାହିଁ। ମୁଁ ତ ପ୍ରତ୍ୟହ ଯିବା ଆସିବା କରିବାରେ କିଛି ଅସୁବିଧା ହେଉନି। ଆଉ ବେଳା ଖାଇବାଟା ମୁଁ ଅଫିସରେ ଖାଇଦେଉଛି। ଅଯଥାରେ ଟେନସନ ନେଇ ବଜାରରେ ତମ ସହିତ ରହିବା ବହୁତ ଝାମଲା। ମୁଁ ସେଥିରୁ ଦୂରେଇ ରହିବାକୁ ଖୁବ ଭଲ ମନେ କରୁଛି। ଟିକେ ହସି କମଳା କହିଲେ, ତମକୁ ଝାମଲାରେ ରଖି ମୁଁ କଣ ଖୁସି ହୋଇପାରିବି? ତୁମେ ଅଫିସ ଯାଅ, ବାପା କେମିତି ବୁଝିବେ ତାର ଦାୟିତ୍ୱ ମୁଁ ନେଲି। ବୈରାଗୀ ମାଷ୍ଟର ଯେ କେବଳ ଜଣେ ସୁଶିକ୍ଷକ ବୋଲି ଏ ଅଞ୍ଚଳରେ ଖ୍ୟାତ ତାହା ନୁହେଁ, ସେ ଜଣେ ବିଚାରମନ୍ତ ମଣିଷ ମଧ୍ୟ। ସମସ୍ତଙ୍କ ମୁହଁରେ ତାଙ୍କର ପ୍ରଶଂସା। 2 ପୁଅ 1 ଝିଅରେ ତାଙ୍କର ସଂସାର। ଝିଅଟିର ବିଭାଘର ହୋଇଯାଇଛି। ଆଉ ବଡ ପୁଅ ମନୋଜ ସୁଦୂର ବମ୍ବେରେ ଏକ କମ୍ପାନୀର ମ୍ୟାନେଜର। ତାର ପିଲାମାନଙ୍କ ସହିତ ତାର ସିଏ ସିଆଡେ। ବେଳେ ବେଳେ ପିଲାମାନଙ୍କୁ ଧରି ଗାଁକୁ ଆସି ଛୁଟି କାଟି ଚାଲିଯାଏ। ପଇସା ପତ୍ରରେ ବୈରାଗୀ ମାଷ୍ଟରଙ୍କର କିଛି ଅଭାବ ନାହିଁ, କାରଣ ପେନସନ ପଇସା ସାଙ୍ଗକୁ ପୈତୃକ ସମ୍ପତ୍ତି ମଧ୍ୟ କିଛି ଅଛି। ତେଣୁ ପିଲାମାନଙ୍କ ପାଖରେ ହାତ ପତାଇବାକୁ ସେ ନାପସନ୍ଦ କରନ୍ତି। ଖାଇସାରି ଶୋଇବା ଖଟରେ ଟିକେ ବିଶ୍ରାମ ନେଉଥାନ୍ତି ବୈରାଗୀ ମାଷ୍ଟ୍ରେ। ଧୀର ସନ୍ତର୍ପଣରେ କବାଟ ଖୋଲି ପାଦ ପକାଇଲେ କମଳା। ଶ୍ୱଶୁରଙ୍କ ପାଦ ତଳେ ବସି କହିଲେ, ବାପା କଣ କହିବୁ କି ମା କହ। ଶ୍ୱଶୁରଙ୍କ ଠାରୁ ଏତକ ଶୁଣି ସାରିଲା ପରେ ଥଙ୍ଗେଇ ଥଙ୍ଗେଇ କମଳା ଆରମ୍ଭ କରି କହିଲେ, ବାପା ଆପଣଙ୍କର ନିଷ୍ଠୁର ନିଷ୍ପତ୍ତିରେ ମୁଁ କିଛି ପ୍ରତିବାଦ କରିବାକୁ ଆପଣଙ୍କ ପାଖକୁ ଆସିଛି। କେଉଁ କଥା ମା? ତୋର ପୁଅ ସାଙ୍ଗରେ ବଜାରରେ ରହିବା କଥା? ନା ରେ ମା, ଏଇଟା ମୋର କଠୋର ନିଷ୍ପତ୍ତି ନୁହେଁ। ଏହା ପ୍ରତ୍ୟେକ ବାପା ମାଙ୍କର କର୍ତ୍ତବ୍ୟ। ମୁଁ ବଡ ପୁଅର ବିଭାଘର 6 ମାସ ମଧ୍ୟରେ ତାଙ୍କ ସାଙ୍ଗରେ ବୋହୂକୁ ପଠାଇ ଦେଇଥିଲି। ହଁ ବାପା, ବଡ ଭାଇ ତ ବହୁତ ଦୂରରେ। ଆମେ ପରା ଆପଣଙ୍କ ପାଖରେ ଅଛୁ। ଆପଣଙ୍କ ପୁଅର ଯିବା ଆସିବାରେ କିଛି ଅସୁବିଧା ହେଉନି। ତାପରେ ଆପଣଙ୍କ ପୁଅର ଆଦୌ ଇଚ୍ଛା ନାହିଁ ଆପଣଙ୍କ ମାନଙ୍କ ପାଖରୁ ଦୂରେଇ ରହିବା ପାଇଁ। ବାପା, ଆପଣ କଣ ଆମକୁ ଭଲ ପାଆନ୍ତି ନାହିଁ? ଶାସ୍ତ୍ରରେ ଅଛି, ପିତା ମାତାଙ୍କ ସେବା 1 ତୀର୍ଥ ଠାରୁ ବଡ ପୁଣ୍ୟ। ମୋ କଥା ଟିକେ ଶୁଣନ୍ତୁ ବାପା। ବୋଉଙ୍କର ଏହି ବୟସରେ ସେ ଘର କାମ କରି ଆପଣଙ୍କୁ କଣ ସେବା ଦେଇପାରିବେ? ଜୀବନ ସାରା ଖଟି ଖଟି ତାଙ୍କର ଏବେ ବିଶ୍ରାମର ବୟସ। ମୋର ବହୁ ଭାଗ୍ୟ ମୁଁ ଆପଣଙ୍କ ଭଳି ପିତାମାତା ପାଇଛି, ଯେ ମୋତେ ଖୋଇ ଦେବା ଠାରୁ ପିଠି ଆଉଁସି ମୋର ଜନ୍ମିତ ପିତାମାତାଙ୍କ ଠାରୁ ଅଧିକ ସ୍ନେହ ମମତା ଦେଇପାରୁଛନ୍ତି। ସେଥିରୁ ଆମକୁ ବଞ୍ଚିତ କରନ୍ତୁ ନାହିଁ ବାପା। ଆମେ ଏଇଠି ରହିବୁ। ଆପଣଙ୍କ ପାଖ ଛାଡିଗଲେ ଆମକୁ ଚତୁର୍ଦିଗ ଅନ୍ଧାର ଦିଶିବ। କର ଲେଉଟାଇ ପିଠି ଥାପୁଡେଇ ଦେଲେ କମଳାଙ୍କର ବୈରାଗୀ ମାଷ୍ଟ୍ରେ। ସାବାସ୍ ବୋହୂ, ମୁଁ ହିଁ ଏଇଆ ତୋଠାରୁ ଚାହୁଁଥିଲି ମା। ଆଜିକାଲି ବୋହୂମାନଙ୍କ ପାଇଁ ଶାଶୁ ଶ୍ୱଶୁର ପଥରର ବୋଝ ସଦୃଶ ହେଲେ ବୈରାଗୀ ମାଷ୍ଟରଙ୍କର ବୋହୂ ସେମାନଙ୍କ ଠାରୁ ଭିନ୍ନ ବୋଲି ମୁଁ ସମାଜକୁ ଦେଖାଇ ଦେବି। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି ବାପା, ମୋ ଶାଶୁ ଶ୍ୱଶୁର ଏ ବୟସରେ ଆମ ପାଇଁ ନିଶ୍ଚୟ ବୋଝ, ହେଲେ ସେ ବୋଝ ପଥରର ବୋଝ ନୁହେଁ, ତାହା ଆମ ପାଇଁ ହେବ ଫୁଲର ବୋଝ, ଯାହାର ଥିବ କେବଳ ବାସ୍ନା, ନଥିବ ଓଜନ। ଧନ୍ୟବାଦ।